ଡେଙ୍ଗୁ ମାତି ଯାଇଛି ମାନେ ଆଧିରେ ବି ଲୋକ ମରିଗଲେଣି ଗୋଟେ ଜାଗମରାରେ ଗୋଟେ 3 ବର୍ଷର ଗୋଟେ କୁନି ଝିଅଟା ଡେଙ୍ଗୁରେ ମରିଗଲେ ଏଠି ଡେଙ୍ଗୁରା ରାଜ୍ୟ ସରକାର ଡେଙ୍ଗୁରା ବଜାଉଛନ୍ତି ଯେ ଆମେ ହେଲୁ 1 ନମ୍ବର ଶାସକ ଦଳ କିନ୍ତୁ ଆଜି ଠିକ ରାଜଧାନୀରେ ଲୋକ ଡେଙ୍ଗୁରେ ମରୁଛନ୍ତି ଆପଣ ଦେଖନ୍ତୁ ଆଜି କେଉଁ ଅବସ୍ଥାରେ ଭୁବନେଶ୍ୱରବାସୀ ଯୁଆଡ଼େ ଦେଖିବ ମଶାରେ ମଶା ଡ୍ରେନ୍ ଜାମ୍ କୌଣସି ତେଲ ନାହିଁ କି କୌଣସି ଧୂଆଁ ନାହିଁ ଏଠି ଡେଙ୍ଗୁରା ବାଡ଼ାଉଛନ୍ତି ଆଜି ଧୂଆଁ ଫଗିଂ ହେବ କାଲି ତେଲ ପଡ଼ିବ କୌଣସି ଜିନିଷ ନାହିଁ ଭୁବନେଶ୍ୱରରେ କୌଣସି ସୁରକ୍ଷିତ ନାହିଁ ଡେଙ୍ଗୁ ଭର୍ତ୍ତି ସମ୍ପୂର୍ଣ୍ଣ ବିଏମ୍ସି ଦାୟୀ ସମ୍ପୂର୍ଣ୍ଣ ସରକାର ଦାୟୀ ପୁରା ଅପାରଗତ ସରକାର ସାମାନ୍ୟ ରାଜଧାନୀରେ ଡେଙ୍ଗୁ ସମ୍ଭାଳି ପାରୁନାହାନ୍ତି ଆମେ ଦାବି କରୁଛୁ ଯେମିତି ଭୁବନେଶ୍ୱରରେ ଡେଙ୍ଗୁ ମାତିଛି କେମିତି ସଫିସିଏଣ୍ଟ ତେଲ ପକାଯାଉ ଧୂଆଁ ହଉ ଡ୍ରେନ୍ ସଫା ହଉ ଆମେ ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲା ତରଫରୁ ଆଜି ଏଇ ଭୁବନେଶ୍ୱର ବିଏମ୍ସି ପାଖରେ ପ୍ରତିବାଦ କରିବାକୁ ଆସିଥିଲୁ ସାଧାରଣ ଲୋକଙ୍କ ପାଇଁ ତେଲ ନାହିଁ କି ପାଣି ନାହିଁ।
Thank you.